ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ବିଜ୍ଞ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜନ ଏବଂ ଉପସ୍ଥିତ ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଶୁଭ ମୁହୂର୍ତ୍ତରେ ମୁଁ ବିତର୍କ ପ୍ରତିଯୋଗିତାରେ ଭାଗ ନେବାର ସୁଯୋଗ ପାଇଛି। ତେଣୁ ଜଗତର ନାଥ ଜଗନ୍ନାଥ, ଯିଏକି ଆମର ଆରାଧ୍ୟ ଦେବତା, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଭୋଗ ବଡ଼ ଭୋଗ, ଯିଏ ବଡ଼ ଠାକୁର, ତାଙ୍କରି ପାଦପଦ୍ମରେ ଭକ୍ତିର ଅର୍ଘ୍ୟ ଅର୍ପଣ କରି ମୋର ଭାଷଣ ଆରମ୍ଭ କରୁଛି। ଆଜିର ବିଷୟବସ୍ତୁ ହେଉଛି ଆମେ ଗୋଟିଏ ସୂତ୍ରରେ ବନ୍ଧା। ଭାରତ ବିବିଧତା ମଧ୍ୟରେ ଏକତାର ଏକ ଆଦର୍ଶ ଉଦାହରଣ। ଭାରତ ଏମିତି ଏକ ଦେଶ, ଯେଉଁଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ନିଜକୁ ଭାରତୀୟ ବୋଲି ଗର୍ବ କରନ୍ତି। ସମସ୍ତ ଭାରତୀୟଙ୍କ ମଧ୍ୟରେ ସନାତନ ଧର୍ମର ମୂଳମନ୍ତ୍ର ବସୁଧୈବ କୁଟୁମ୍ବକମ୍ ର ଅମୃତବାଣୀ ଝରଣା ପରି ସର୍ବଦା ମନରେ ପ୍ରବାହିତ। ଆମେ ସମସ୍ତେ ଭାରତ ମାର ସନ୍ତାନ। ତେଣୁ ଏକ ମନ, ଏକ ହୃଦୟ ହୋଇ ଏକତା ସୂତ୍ରରେ ଆମେ ସବୁ ମମତା ପଣତ କାନିରେ ବନ୍ଧା। ଭାରତ ଭଳି ଏକ ମହାନ ଦେଶ ସାରା ପୃଥିବୀର ଜ୍ଞାନର ଉତ୍ସ ହେବାକୁ ଯାଉଛି। ପାଶ୍ଚାତ୍ୟ ସଭ୍ୟତା ଓ ଭାରତୀୟ ସଭ୍ୟତା ମଧ୍ୟରେ ମାନବିକ ଓ ଆଧ୍ୟାତ୍ମିକ ଚେତନାର ପ୍ରଭେଦ ରହିଛି। ପାଶ୍ଚାତ୍ୟ ସଭ୍ୟତା ଅର୍ଥକୈନ୍ଦ୍ରିକ, କିନ୍ତୁ ଭାରତୀୟ ସଭ୍ୟତା ମାନବୀୟ ଚେତନା କୈନ୍ଦ୍ରିକ। ଆମ ସନାତନ ଧର୍ମରେ ମାନବ ଜାତି ଗୋଟିଏ। ପ୍ରତ୍ୟେକ ଆତ୍ମା ପରସ୍ପର ସହିତ ପ୍ରେମର ବନ୍ଧନରେ ବନ୍ଧା। ସମସ୍ତେ ଭିନ୍ନ ଭିନ୍ନ ଶରୀର ନେଇ ସଂସାରରେ ଜନ୍ମଗ୍ରହଣ କରନ୍ତି, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ପରମାତ୍ମା ସହିତ ଲୀନ ହେବା। ତେଣୁ ସମସ୍ତେ ଆତ୍ମାର ନା ଜନ୍ମ ଅଛି ନା ମୃତ୍ୟୁ ଅଛି। ତେଣୁ କର୍ମ ମାଧ୍ୟମରେ ଆତ୍ମାର ତୃପ୍ତିକୁ ଆମ ଭାରତରେ ଅଧିକ ପ୍ରାଧାନ୍ୟ ଦିଆଯାଏ। ସମସ୍ତେ ଏହି କଥାରେ ବିଶ୍ୱାସ କରନ୍ତି, ମଣିଷ ଜୀବନ କେବଳ ନୁହଁଇ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଭାରତୀୟମାନଙ୍କ ହୃଦୟରେ ସମସ୍ତେ ଈଶ୍ୱରଙ୍କର ସନ୍ତାନ ବୋଲି ବିଶ୍ୱାସ ରହିଛି। ସମସ୍ତେ ଭୀମଭୋଇଙ୍କ ଆଦର୍ଶରେ ଅନୁପ୍ରାଣିତ। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସହୁ, ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମଣିଷର ସେବା ହିଁ ଈଶ୍ୱରଙ୍କର ସେବା। Service to mankind is service to God। ଏହି ଅମୃତବାଣୀରେ ସମସ୍ତ ଭାରତୀୟ ବିଶ୍ୱାସ କରନ୍ତି। ତେଣୁ ଭାରତୀୟମାନେ କିପରି ଗୋଟିଏ ସୂତ୍ରରେ ବନ୍ଧା ହୋଇ ମାନବ ଜାତି ପାଇଁ ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟ କରିବେ, ତାହା ମୋର କାମନା। ଏହି ବକ୍ତୃତା ପ୍ରତିଯୋଗିତାରେ ବିଜ୍ଞ ବିଚାରକ ମଣ୍ଡଳୀ, ପ୍ରତିଯୋଗୀ ତଥା ମୋର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଦେଶବାସୀଙ୍କୁ ନିଜର ରକ୍ତର ସମ୍ପର୍କ ଭାବି ସମସ୍ତଙ୍କ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଶପଥ ନିଅନ୍ତୁ, ଯେପରି ସାରା ପୃଥିବୀ ଦେଖିବ ଭାରତବାସୀ ଭାରି ସାହସୀ, ଅନ୍ୟ ସେବା କରି ହୁଅନ୍ତି ଖୁସି। ମୁଁ ଏତିକି କହି ମୋର ବକ୍ତବ୍ୟରେ ପୂର୍ଣ୍ଣଚ୍ଛେଦଟିଏ ଅଙ୍କନ କଲି। Thank you କୁହନ୍ତୁ। Thank you.